7 ନମ୍ବର ପ୍ରଶ୍ନର ଉତ୍ତର ଦେଇ ସଠିକ୍ ଉତ୍ତର ଦେଇ ବିଜେତା ହୋଇଛନ୍ତି ଦେବଗଡ଼ର ଦେବକୀ ସ୍ୱାଇଁ। ତେବେ ପ୍ରଶ୍ନ ଯାହା ରହିଥିଲା ଯେ ସାଲବେଗ କେଉଁ ଧର୍ମର ଭକ୍ତ ଥିଲେ, ଆଉ ଥରେ ପ୍ରଶ୍ନ କହି ରଖୁଛି, ସାଲବେଗ କେଉଁ ଧର୍ମର ଭକ୍ତ ଥିଲେ, ଇଏ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ୱିନର ହୋଇଛନ୍ତି ଦେବଗଡ଼ର ଦେବକୀ ସ୍ୱାଇଁ। ଅପସନ୍ ରହିଥିଲା 4, ଏ ରେ ଖ୍ରୀଷ୍ଟିଆନ, ବି ରେ ମୁସଲମାନ, ସି ହିନ୍ଦୁ, ଡି ଶିଖ, ଏବଂ ସଠିକ୍ ଉତ୍ତର ହେଉଛି ବି ମୁସଲମାନ। ଏବଂ ସଠିକ୍ ଉତ୍ତର ଦେଇଛନ୍ତି ଦେବଗଡ଼ର ଦେବକୀ ସ୍ୱାଇଁ, ୱିନର ହୋଇଛନ୍ତି ଏବଂ ଗୋଲ୍ଡ କଏନ୍ ମଧ୍ୟ ହାସଲ କରିଛନ୍ତି। ଯଦି ଆପଣମାନେ ମଧ୍ୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚାହୁଁଛନ୍ତି ତାହେଲେ ତୁରନ୍ତ ଆପଣଙ୍କ ଫୋନ୍ ଉଠାନ୍ତୁ ଏବଂ ଅର୍ଗସ୍ ଆପ୍କୁ ଯାଇ ଆମ ପ୍ରତିଯୋଗିତାରେ ଭାଗ ନିଅନ୍ତୁ ଏବଂ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୁଅନ୍ତୁ, ଗୋଲ୍ଡ କଏନ୍ ହାସଲ କରନ୍ତୁ।